ଯେମିତି ଟାଇଟଲ୍ଟା ହେଇଛି ପ୍ୟାର୍ ଅଲଗା ପ୍ରକାର, ଆଉ ସେମିତି ମାନେ ପ୍ୟାର୍ ଅଛି। ଆଉ ଏଇଟା କମ୍ପ୍ଲିଟଲି ଗୋଟେ କମେଡ଼ି ଆଣ୍ଡ ପ୍ୟାର୍ ମାନେ ଲଭ୍ ଷ୍ଟୋରି। ସୋ ୱିଲ୍ ଲୁକିଂ ଫରୱାର୍ଡ଼ ନୂଆ ଗୋଟେ କ୍ୟାରେକ୍ଟର ପାଇଛି, ନୂଆ ଭାବରେ ସେଟାକୁ କରିବାର ମୋର ଚେଷ୍ଟା ଅଛି। ପୁରା ୟୁନିଟ୍ ଆମର ବହୁତ ଜବରଦସ୍ତ ୟୁନିଟ୍ ଅଛି, ସୋ ମୁଁ ତ ବହୁତ ଖୁସି। ଆଉ ଷ୍ଟୋରି ବହୁତ ହି ବଢ଼ିଆ। ବହୁତ ଭଲ ଲାଗୁଛି ଆଣ୍ଡ ଲୋକମାନେ ଆମ ପେୟାରିଙ୍କୁ ଭଲ ପାଉଛନ୍ତି, ତ ସେଇପାଇଁ ଆମେ ଚାଲିଛୁ। ସୋ ଫିଲ୍ମର ଷ୍ଟୋରି ସେମିତି ହେଇଛି, ପେୟାର ଅଲଗା ପ୍ରକାର, ସେଥିପାଇଁ ଷ୍ଟୋରି କରାହେଇଛି। ଗୋଟେ ମିଛ ମିଛରେ ଗୋଟେ ଚାଲିଛି ଭଲ ପାଇବା, ତ ଏବେ ସବୁ ରିଭିଲ୍ କରିଦେଲେ ବୋଧେ ଏଇଟା ଭଲ ହେବନି। ସୋ ଯେବେ ଫିଲ୍ମ ରିଲିଜ୍ ହେବ ଆପଣ ମନେ ଅଛି ଦେଖିବେ। ପ୍ରିୟ ସିନେମା ଚାଲକ ହିସା ନାମ ହେ ପ୍ୟାର ଅଲଗା ପ୍ରକାର, ଇଏ ମୋର ଲିଖା ହେବା କାହାଣୀ ହେ, କୋଇ ଫିଲ୍ମ ସେ ଲିଆ ହେବା କାହାଣୀ ନାଇଁ ହେ, ଅରିଜିନାଲ ସ୍କ୍ରିପ୍ଟ ହେ। और कॉमेडी का साथ में सेंटिमेंट है, बहुत ज़बरदस्त कहानी है, म्यूज़िक भी बहुत अच्छा हुआ है। आप लोग जो भी देखेंगे बहुत अच्छा लगेगा, क्योंकि हट के कुछ बना रहा हूँ, उम्मीद है कि सब सबसे अच्छा लगेगा। कब तक खत्म हो जाएगा रिलीज़ का डेट तो अभी तक नहीं बता सकता हूँ क्या है नहीं है, लेकिन आज ही से स्टार्ट हुआ। ବହୁତ ଭଲ ସିନେମାଟିଏ ହେଲା, ଆଉ ସାରା ଓଡ଼ିଶା ମାନେ ବାହାର ଲୋକମାନଙ୍କୁ ବି ଆପ୍ରିସିଏଟ୍ କରିବ। କାହାଣୀ ସଙ୍ଗୀତ ବହୁତ ବଢ଼ିଆ ହେଇଛି। ପ୍ୟାର ଅଲଗା ପ୍ରକାର ଯେମିତି ନାଁ ହେଇଛି ସିନେମାର, ଗୀତ ବି ସେମିତି ଅଲଗା ପ୍ରକାର ହେଇଛି। ତା ମାନେ ମୋରି ପୁରୁଣା ମେଲୋଡ଼ିକୁ ଲୋକ ଶୁଣିବେ, କିନ୍ତୁ ନୂଆ ଢାଞ୍ଚାରେ ଶୁଣିବେ। ଆଉ ମୁଁ ଭାବୁଛି ଏ ଗୀତ ନିଶ୍ଚୟ ଲୋକମାନଙ୍କୁ ଭଲ ଲାଗିବ, କାରଣ କପି ଗୀତ ଶୁଣି ଶୁଣିକରି ଲୋକମାନଙ୍କର କାନ ବଧିରା ହେଇଗଲାଣି, ଏବଂ ଲୋକମାନେ ଯେଉଁମାନେ ଆମେ ଗୀତ କରୁଛୁ ଆମଠୁ ବହୁତ ସଚେତନ ଗୀତ ଶୁଣିବାରେ, ଏବଂ ସେମାନେ ଜାଣିଛନ୍ତି କେଉଁଟା ଆମେ କପି କରୁଛୁ ବା କେଉଁଟା ନ କରୁଛୁ। मेरा जो दो हीरोइन है, तो एक हीरोइन दूसरा है, तो दूसरा हीरोइन मैं हूँ। तो बहुत अच्छा कैरेक्टर है, सुनने में बहुत अच्छा लगा। तो लड़की भी बहुत स्मार्ट है, मेरे कैरेक्टर में जो है बहुत हेल्प करता है दोस्त के साथ, दोस्त के बहुत हेल्प करता है। कैरेक्टर बहुत अच्छा लगा मुझे, बहुत अच्छा है कैरेक्टर। कहानी जमी आप ना टाइटल जमी जानते यहाँ हूँ प्यार अलग प्रकार, ତେଣୁ କାହାଣୀରେ କାହାଣୀ ବି ଅଲଗା ପ୍ରକାର ଅଛି, ତା ସହିତ ସବୁ ପ୍ରକାର ଜିନିଷ ଦର୍ଶକ ଏଥିରେ ଅଲଗା ପ୍ରକାର ଦେଖିବାକୁ ପାଇବେ। ଲୋକେସନ ୱାଇଜ୍ ବହୁତ ଭଲ ଭଲ ଲୋକେସନ୍ ଅଛି, କଟକ, ଭୁବନେଶ୍ୱର, ଓଡ଼ିଶାର ବିଭିନ୍ନ ଜାଗାରେ ଅଛି। ପ୍ଲସ୍ ବାହାରେ ବି ଆମେ କିଛି ପ୍ଲାନ୍ କରୁଛୁ ସୁଟ୍ କରିବା ପାଇଁ, ଭାବୁଛୁ ଲୋକଙ୍କୁ ନିଶ୍ଚିତ ଲୁକ୍ ୱାଇଜ୍ ଫିଲ୍ମଟି ନିଶ୍ଚିତ ଲୋକଙ୍କୁ ଭଲ ଲାଗିବ। ପ୍ରଥମ କଥା ହେଉଛି ଯାହା ବି ଫିଲ୍ମ ତିଆରି ହେଉଛି ଏକ ଭିନ୍ନ ଧରଣର ଫିଲ୍ମ ହେବ ବୋଲି ସମସ୍ତଙ୍କର ଆଶା, କାହିଁକିନା ଆପଣମାନେ ଟାଇଟେଲରୁ ଜାଣିପାରୁଥିବେ ଯେ ଫିଲ୍ମର ଆରମ୍ଭଟା କେମିତି, ପ୍ୟାର ଅଲଗା ପ୍ରକାର, ସବୁ ଜିନିଷ ଅଲଗା ପ୍ରକାର ଏଠି ହେବ।